ପଞ୍ଚାୟତିରାଜ ବିଭାଗରେ ମହାଦୁର୍ନୀତିର ଆଉ ଏକ ଫର୍ଦ୍ଦ। ଉଦ୍ୟାନ ବିଭାଗରେ ଏନ୍ଆର୍ଜିଏସ୍ କାମନାରେ କୋଟି କୋଟି ଟଙ୍କା ଚଳୁ। କାଜୁ ଗଛ ରକ୍ଷଣାବେକ୍ଷଣ ପାଇଁ ଅଣଶ୍ରମିକଙ୍କୁ ମିଳୁଛି ଟଙ୍କା। ପ୍ରତିମାସରେ ଲୋକଙ୍କ ଆକାଉଣ୍ଟରେ ଜମା ହେଉଛି ଟଙ୍କା। ମାସେ କି ବର୍ଷେ ନୁହେଁ, ପାଞ୍ଚ ବର୍ଷ ଧରି ପ୍ରତି ସପ୍ତାହରେ ଆସୁଛି କିସ୍ତି। ଲୋକଙ୍କ ଟଙ୍କା ଉଠାଇ ଦଲାଲ ହେଉଛନ୍ତି ମାଲେମାଲ। ଦଲାଲ ପ୍ରଶାସନିକ ଅଧିକାରୀଙ୍କ ମିଲ୍ଭଗତରେ ଚାଲିଛି ସରକାରୀ ଟଙ୍କା ଲୁଟ। ଗଞ୍ଜାମ ଭଞ୍ଜନଗର ବ୍ଲକ ଦଦରା ଲୁଣ୍ଡା ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଦୁର୍ଗାପ୍ରସାଦ ଗ୍ରାମର ପ୍ରାୟ 20 ଜଣଙ୍କ ଆକାଉଣ୍ଟକୁ ଆସିଛି ସରକାରୀ ଟଙ୍କା। କାହା ଖାତାକୁ 1300 ଟଙ୍କା ତ ଆଉ କାହା ଖାତାକୁ ଆସୁଛି 2000 ଟଙ୍କା। ହେଲେ ଟଙ୍କା ଆସୁଥିବା ଲୋକଙ୍କ ପାଖରେ ନାହିଁ ଜବ୍ କାର୍ଡ଼। ସେମାନଙ୍କ ମଧ୍ୟରୁ କେହି ଦିନ ମଜୁରିଆ କାର୍ଯ୍ୟ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। କିଏ ଚା ଦୋକାନ କରିଛି ତ ଆଉ କିଏ ହୋଟେଲରେ କାମ କରି ପରିବାର ଚଳାଉଛି, ତଥାପି ଜମିରେ ମୂଲ କାମ କରି କାଜୁ ଗଛ ବଞ୍ଚାଇବା ନାମରେ ଆସୁଛି ଟଙ୍କା। ଉଦ୍ୟାନ ବିଭାଗର ଏନ୍ଆର୍ଜିଏସ୍ ଯୋଜନାରେ କାଜୁ ଗଛ ଲଗା ନାମରେ ଲୋକଙ୍କ ଖାତା ଓ ଜବ୍ କାର୍ଡ଼କୁ ବ୍ୟବହାର କରାଯାଇ ଏଭଳି ଟଙ୍କା ଛଡ଼ାଯାଉଛି। ପୁଣି ଟଙ୍କା ଆସୁ ଆସୁ ଦଲାଲ ଘରେ ପହଞ୍ଚି ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏଇଟା କେଉଁ ବିଭାଗର ପଇସା ଆସୁଛି, କେମିତି ଆସୁଛି କେବେ ଜାଣନ୍ତିନି। ପ୍ରତି ମାସକୁ ପ୍ରତି ସପ୍ତାହକୁ ପଇସା ଆସେ, ଏମାନେ ପଇସା ଉଠେଇକି ପଇସା ମାନେ ଦେଇଦିଅନ୍ତି ପ୍ରତି ଆକାଉଣ୍ଟରୁ। ପ୍ରତି କର୍ମ ଏ ଯେଉଁ ହର୍ଟିକଲଚର ଏନ୍ଆର୍ଜିଏସ୍ ପଇସା ଆସେ, ଏମାନେ ଉପର ଅଫିସର ଧରିକି ତଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଏମାନଙ୍କୁ ବାଟମାରଣା କରି ପଇସା ନିଅନ୍ତି। ଏ କାଜୁ ଲଗା ଉଦ୍ଦେଶ୍ୟ ନେଇକରି ଆଜ୍ଞା ହର୍ଟିକଲଚରରୁ ବହୁତ ଗୁଡ଼ିଏ ଟଙ୍କା ଆସୁଛି, ମାନେ ଚାରା ଲଗାଇବା ପାଇଁ। ସେଇ ପଇସା ଏନ୍ଆର୍ଜିଏସ୍ ଉପରେ ଆସୁଛି, ଆଉ ସେ ଏନ୍ଆର୍ଜିଏସ୍ ଯେଉଁ ଏକାଉଣ୍ଟକୁ ଆସୁଛି ଜବ୍ କାର୍ଡ଼ ମାଧ୍ୟମରେ, କିଏ କିଛି କାମ ନ କରିକିରି ଡାଇରେକ୍ଟ ଏକାଉଣ୍ଟକୁ ପଇସା ଆସୁଛି। ସେ ପଇସା କେବଳ ଯିଏକି କାମ ଦେଖେଇକିରି ଯେଉଁ ପଇସା ଉଠେଇକିରି ନେଉଛନ୍ତି, କାମ କିଛି ହେବାକୁ ନାହିଁ। କେବଳ ଦୁର୍ଗାପୁର ଗ୍ରାମରେ ନୁହେଁ, ପଞ୍ଚାୟତର ଅନେକ ସ୍ଥାନରୁ ଏଭଳି ଅଭିଯୋଗ ଆସିଛି। ସେପଟେ ଟଙ୍କା ହେରଫେର ଘଟଣାକୁ ଖଣ୍ଡନ କରିଛନ୍ତି ଭଞ୍ଜନଗର ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ। ବୃକ୍ଷରୋପଣ ନହେଲେ ମାଷ୍ଟର ରୋଲ୍ ପ୍ରସ୍ତୁତ ହୋଇପାରିବ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି କାଜୁ ଗଛ ଲାଗିଛି ତାହେଲେ ଲାଗିଛି କେଉଁଠି, ଆଉ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ଖାତାକୁ ଟଙ୍କା ଯାଉଛି କି ନାହିଁ। ଯଦି କାଜୁ ଗଛ ନ ଲାଗିଛି ତାହେଲେ ବିନା ତଦନ୍ତରେ ଟଙ୍କା ଆକାଉଣ୍ଟକୁ ପଠାଯାଉଛି କେମିତି। ବିଭାଗୀୟ ମନ୍ତ୍ରୀ ସ୍ଥାନୀୟ ନେତାଙ୍କ ପାଖରେ ଅଛି କି ଖବର, ନା ନେତା ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଚାଲିଛି ସବୁ କାରବାର। ହଁ ସାର୍, ସେଇଟା ଠିକ୍ ଅଛି, ଏଇଟା ପ୍ରାୟ 8-10 ବର୍ଷ ହୋଇଗଲାଣି। ଏ କାଜୁ ବିଷୟ ନେଇକି କିଛି କାମ ନ ହେଇକି, କିଛି ଚାରା ନ ଲଗେଇକି ଏମାନେ ଜଲାରେ ଟ୍ରାଉଟରେ ଯାକ ଲମ୍ପଟ ଯାକ ପୁରା ପ୍ରାୟ ଏ କାମ ଦୁର୍ନୀତି କାମ କରୁଛନ୍ତି। ନାଇଁ ନାଇଁ ଶୁଣନ୍ତୁ, ଯାହା ଆକାଉଣ୍ଟକୁ ଯାଉଛି ସେ ଆକାଉଣ୍ଟରୁ କାହିଁକି ସେ ଦେଉଛନ୍ତି, ତାଙ୍କୁ ଦଲାଲଙ୍କୁ ଦେବା ଦରକାର କ'ଣ? ତାଙ୍କ ଆକାଉଣ୍ଟରୁ ସେ କାମ କରୁଛନ୍ତି, ସେ ପାଉଛନ୍ତି, ଆଉ କାହିଁକି ଦଲାଲଙ୍କୁ ସେ ପଇସା ଦେଉଛନ୍ତି ମୁଁ କିଛି ବୁଝିପାରୁନି। ଦେବା ଉଚିତ ନୁହଁ, ଆପଣଙ୍କୁ ମଧ୍ୟ କହୁଛି, ଆପଣ ଯଦି ଯିଏ କହୁଛନ୍ତି ଆପଣ ମନା କରନ୍ତୁ ଦେବା ପାଇଁ।